अच्छा एते जो एटीट्यूड देखौछ हां तमे मने मन निजो कोन भाबुछ अरे हाँ से घनिया झील कौन डाकी पाखु पुणी जाते हो कहलो घनिया झील मोर ड्रेस देखुछु ना कौन तो सुनापर पिंची एटा मो दादा आनी थिले साउदी रो ए ड्रेस टा दाई बाड़ी हाटरू आना आइथिला मते हार किन देखो चल पांड्यान यार चलू ये मो सांग प्रकाश या माइकिना पूरा झकास नाली अंबा नाली नाली अंबा ए अंबा ए अंबा ए अंबा नाली अंबा नाली नाली अंबा ए अंबा ए अंबा पांड्यान भाई हां आज कोन खाली हाथ रे ए मोर गोर पळे आयो रे मां खाली हाथ रे चश्मा और फूल तो अच्छी पुणी मु कौनटा भूली जाऊँ ओ मु मधुआ आयो रे मां मात्र मध बोतल थिबा कथा हेले मु कोन करी मो पाखर तो पैसा ही नहीं मु मध केमिति किनिबी पुणी खाइबी एक काम कर गोटे मध बोतल खोजुची सेटा धरिकी जीवी आ गाँ लोक जी देखियो भाविब ये मद पीची मद बोतल मु कोठी पीची अरे यही तो मद बोतल मिल गला गाँ लोक भाविबे पूरा मद पीची टूर ही जाइए आ बस ए बाली होची ना आगो कुछ जा खाली कौन मद बोतल धरी चली गोटे गीत बाजिले गाई गाई जीवी बियर भी मिलगला आउ कहा जगिया म्यूजिक बजावे भल मत लागू नहीं मांडूहीन संसार पीबाकू हब मते डेली डेली बियर लाइन मारुति हेले पटू नहीं कहिलो गीतालो कहा है बीबू कहार भईतालो गीतालो कहा है बीबू कहार घईतालो एने कांदर किसी बुझी पारुनी मोर तो मांडू ना बियर पी मोर तो मुता लगला मुती देवी ना कि पेट दे मुते देखा A few moments later.
আবে কিশোর ফাটে চুকিবে মোর তো টুটালি বাজি না আছে তো জন্মর भी ফাটে দেছি না না বে মু জন্মর ফাটা শিখিনি তুই ফাটাই আইনি মুতে কোন পাগিয়া মারি দিছি তোর বহু ধাতনা বাই যাউছি বে দেখিও এ মার না বে খেলিবে নাই বে মোর କାହିଁ ଝଗଡ଼ା ନ ପାଣ୍ଡିଆନ ଭାଇ କୁ ଡାକିବା ତା ଲଭ ଷ୍ଟୋରି ଶୁଣିବା ডাকো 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 শুনিবা আমি পান্ডিয়ান ভাই পান্ডিয়া ভাই ହଁ ହଁ ଯାଉଛି ଯାଉଛି ଆରେ ହଁ ହଁ କଣ ହେଲା ପାଣ୍ଡିଆନ ଭାଇ ଟିକେ ଛୁଆଙ୍କୁ ଲକ୍ଷ୍ୟ କୁହ ଲୋକ ପୁଣି ମୁଁ ପାଣ୍ଡିଆନ ଭାଇ ତୁମ ଭଳି ପୁରୁଣା ଖିଲାଡି ଆଉ ଆମେ ଦେଖିଛୁ ନା ଆଉଦିନ ମତେ ସେ ଲଷ୍ଟରି ଫଷ୍ଟରି ଆସେ ନା ପାଣ୍ଡିଆ ଆସୁ ଆସୁ ବସୁ ଆଉ ତୁମ ଭଳି ପୁରୁଣା ଖିଲାଡି ଆମେ ପାଇବୁ କୋଉଠି ଆରେ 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 ଆମେ ବି ଶୁଣିବା ହଁ ରେ ପିଲାମାନେ ବସି ପଡ ମାନେ ଚୁପ୍ ରହିଲେ ହବ ନା କଣ କିଛି କୁହ ତୁମ ଲକ୍ଷ୍ୟ ବିଷୟରେ ଭାବିଲେ କଣ ହବ ଏମାନଙ୍କୁ କ'ଣ କହିବି ମୋର ତ ମୂଳରୁ ଗାର୍ଲଫ୍ରେଣ୍ଡ ନାହିଁ ଲଭ୍ ଷ୍ଟୋରି କ'ଣ ଗଛରୁ ଆଣିବି ମିଛ କହିଦେଉଛି ଏମାନେ କିଛି ଜାଣିପାରିବେ ହଉ ହଉ କହୁଛି ତେବେ ଶୁଣ ମୁଁ ଯେତେବେଳେ କମଳା ଦୋକାନରେ ସିଗାରେଟ ଟାଣୁଥାଏ ମାନେ ଟିକେ ରୁହ ପାଣି ଟିକେ ରୁହ ଦୋଣ ପଡ଼ ରୁହ ପାଣି ଟିକେ ପାଟ ଟିକେ ହଉ ହଉ ମାରିଦେ ପାଟ ଭଲ ଲାଗୁନି ଆଉ ହଉ ମାରିଦେ ମାରିଦେ ହେଲା ଏବେ ହେଲା ତ ବେକାର ଖାଇସାର ଦେଇକି ମୁଁ କହୁଛି ଆଉ ମତେ କାହିଁ ଆଣିକି ଏଇଠି ବସେଇ ଦରକାର ତୁମେ କିଛି ପିଲାମାନଙ୍କୁ କହିବ ହଉ ହଉ ପିଲାମାନେ ଟିକେ ଶିଖିବେ ହଉ ଏବେ ଯିବା ହଁ ଆଗକୁ ଚାଲ ଯିବା କୋଉଠି ଅଟକିଥିଲି କମଳା ଦୋକାନ କମଳା ଦୋକାନ ସେଇଠି ଯେତେବେଳେ ମୁଁ ଯେତେବେଳେ କମଳା ଦୋକାନରେ ସିଗାରେଟ ଟାଣୁଥିଲି ହଁ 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 ମୁଁ ରାସ୍ତା କଡ଼ରେ ଦେଖିଲି ଯେ ଗୋଟେ ଝିଅ ଆଗକୁ ଥରେ ଆସୁଛି ପଛକୁ ଥରେ ଯାଉଛି ଆଗକୁ ଥରେ ଆସୁଛି ପଛକୁ ଥରେ ଯାଉଛି ତାପରେ ପାଣ୍ଡିଆନ ଭାଇ କଣ ହେଲା ତାପରେ ଆଉ ଥରେ ଦେଖିଲି ଯେ ମୁଁ କହିଲି ନା ସେ ଝିଅଟା ପାର ହେଇପାରି ହଠାତ୍ କିନା ସିଏ ଚିତ୍କାର କଲା ହଉ ଛପ ତୁ ପକା ଛେପ ପକା ତୁ ଏକ କାମ କରୁନୁ ଖାଇଆ ତୁ ଖାଇଆ ବସେ ନାହିଁ ଆଗକୁ ଥରେ ଆଉଥରେ କହିଲେ ହବ ନା ଆଗକୁ ଥରେ ଆସୁଛି କହିବି ତ ହଉ କୋଉଠି ଅଟକିଥିଲେ ସେଇ ଟାଇମରେ ପାରେଇ ପାରୁନି ସେ ଚିତ୍କାର ମାରିଲା ମୁଁ ଯାଇ ପୁରା ସ୍ପିଡରେ ଗଲି ମାନେ କଣ ଆକ୍ସିଡେଣ୍ଟ ହେଇଗଲା ଆକ୍ସିଡେଣ୍ଟ ହେଇନି ସେ ଝିଅଟା ସେତେବେଳେ ଆଖି ବୁଝିକି ବସିଛି ମୁଁ ତାକୁ ଯାଇକି ସେଠି କହିଲି ଆରେ କଣ ହେଲା ସେ ସେତେବେଳକୁ ଧୀରେ ଧୀରେ ଆଖି ଖୋଲିଲା ମୋର ସେତେବେଳେ ଆଗକୁ ଥରେ ଯାଉଛି ପଛକୁ ଥରେ ଆସୁଛି ଆଗକୁ ଥରେ ଆସୁଛି ପଛକୁ ଥରେ ମୋର ସେମିତି ହେଇଗଲା ମୁଁ ଯେତେବେଳେ ତାକୁ କହିଲି ଆରେ କିଛି ହେଇନି ମୁଁ ତାକୁ ମୋ ହାତ ଦେଲି ଦେଖିଲା ଲାଗୁଛି ହଁ ତୁ ସବୁ ଦେଖୁଛୁ ନା ତୁ ଆମ ଗାଁର ମୁଣ୍ଡି ଯେ ହଁ ବେ ମୁଣ୍ଡି ଆମେ କିଆଡେ ଯାଇଥିଲୁ ମୁତେ ବି ଯିବି ନାହିଁ ତୋର ଏଇ ସମୟରେ ମୁଁ ତ ବାହାରୁଛୁ ନା ଏବେ ମତେ ଟିକେ କହିତେ ଦବ କି ଆରେ ପାଣ୍ଡିଆନ ଭାଇ କିଛି କହିବାକୁ ଦିଅ ଇଏ ମୁତେ ଗଲା ଅଗତେ ଗଲା ମତେ କାହିଁ ଏଇଠି ବସେଇ ମୁଁ କାହାଣୀ କହିବି ତ ତୁମେ କାହାଣୀ କହିବା ପାଇଁ ବସିଛି ମୁଁ ବୁଲି ଗଲି ଆଗକୁ ଯିବା ପଛକୁ ଯିବା ମତେ ଝାଡା ମାରିଲା ତୁ ଯା ହଗି କିଏ ହଉ ଯିବା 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 ପାଣ୍ଡିଆନ ଭାଇ ଯିବା ଆଗକୁ ଯିବା ମୁଁ ଯେତେବେଳେ ତାକୁ ହାତ ଦେଲି ସେ ମତେ ଏଡେ ବଡ ବଡ କରି ଚାହିଁଲା ମୋର ସେତେବେଳକୁ ତୋର ଆଡୁ ବାହାରି ଗଲା କଣ ଗୁହ କଣ କରିବି ସିଏ ମୁଁ ତାକୁ ହାତ ଦଉଛି ହାତ ଧର କଣ ସେ ଧରିଲା ସିଏ ମତେ ଧରିଲା ଯେ ହେଲେ ଏଡେ ବଡ ବଡ କରି ଚାହୁଁଛି ମୁଁ ତ କହୁଛି ପ୍ୟାଣ୍ଟରେ ହଗି ଦେଇଥିଲି କାହିଁକି ମିଛ କୁହେନି ମୁଁ ମିଛ କୁହେନି
ମୁଁ ପ୍ୟାଣ୍ଟ ରଖିଦେଇଥିଲି ମୁଁ ତାକୁ ସେଇଠି କହିଲି ଆରେ ରାସ୍ତା ଛାଡ଼ ମ୍ୟାଡ଼ାମ୍ ଯାଉଛନ୍ତି ନେଇକି ଗଲେ ମୁଁ ତାକୁ ନେଇକି ଗଲି ଆଉ ତାକୁ ସେଠି ପଚାରିଲି ଆରେ କୁଆଡ଼େ ଯିବ ସେ କହିଲା ମୁଁ ବୈଶିଙ୍ଗା କଲେଜ ଯିବି ଆରେ ମୁଁ ତୁମକୁ ଏଇଠି ଦେଖିନି ତୁମେ ଟେନସନ୍ ନିଅନି ମୁଁ ତୁମକୁ ବୈଶିଙ୍ଗା କଲେଜ ପହଞ୍ଚେଇ ଦେବି ଏଇ ଦେଖି ଜଗନ୍ନାଥ ବସ୍ ଯାଉଛି ମୁଁ ତାକୁ ସେଇଠାରେ ଚଢ଼େଇ ଦେମି କହିଲି ତାପରେ ଦେଖି ସିଏ ରାଜି ହେଇଗଲା ହେଲା ତାପରେ ଠିକ୍ ଟାଇମ୍ରେ ମୁଁ ତାକୁ ନେଇକି ସୁନ୍ଦର ଭାବରେ ତାକୁ ନେଇକି ଆଗକୁ କ'ଣ ହେଲା? ଆଗକୁ ବୋଧେ ଏଇପଟେ କମଳା ବାଟିରେ କିଛି ଶଳା ଏଇ ମଧୁଆ ଗୁଡ଼ା ଏ ଝିଅକୁ ଖେଳ କରିଦେଇଛନ୍ତି କ'ଣ ହେଲା ତାପରେ ଦେଖି ଝିଅଟା ଘୁରି ଆସି ମୋତେ କହୁଛି କମଳା ଭାଟିରେ କିଏ ମୋତେ କମେଣ୍ଟ ପାସ୍ କରୁ ମୁଁ କହିଲି କିଏ ତୋତେ କମେଣ୍ଟ ପାସ୍ କରୁଛି ତୁ ମୋ ମା ମୋତେ କିଏ କମେଣ୍ଟ ପାସ୍ ତାପରେ ଦେଖି ମୁଁ ତାକୁ କହିଲି ହଉ ତମେ ଟେନସନ୍ ନିଅନି ମୁଁ ନେଇକି ତମକୁ ବସ୍ରେ ଚଢ଼େଇ ତାକୁ ସୁନ୍ଦର ଭାବରେ ଆମେ କଥାବାର୍ତ୍ତା ହେଇ ମୁଁ କହିଲି ହେଇ ଦେଖ ଜଗନ୍ନାଥ ବସ୍ ଆସିଗଲା ମୁଁ ତାକୁ ସୁନ୍ଦର ଭାବରେ ନେଇକି ବସ୍ରେ ବସେଇ ତୁମେ ତାଙ୍କୁ ବାଡ଼େଇଲ ସେ ପିଲା ବେଳକୁ? ଆବେ ସେ ଭିତରୁ ମୋ ବାପା ବି ଥିଲା ଭାଇ ମୁଁ ତ ଖାଇବି ମୁଁ କ'ଣ କରିବି ତାପରେ ଦେଖି ମୁଁ ବସ୍ରେ ସେଇ ଝିଅକୁ ପଠେଇଦେନି ତାପରେ ଆସିକି ମୁଁ ସିଗାରେଟ୍ ଟାଣୁଥାଏ ସିଗାରେଟ୍ ଟାଣୁଥାଏ ଝିଅଟା ଆସିକି କହୁଛି ଓ ହିରୋ ମୁଁ ତାକୁ କହିଲି ଆରେ ତମେ ଯାଇନ ସେ କହିଲା ସେଇ ବସ୍ରେ ବହୁତ ଭିଡ଼ ହେଇଥିଲା ଆଉ ଭିଡ଼ ହବନି କ'ଣ ଆଉ ତୋ ନାକି ଫାଙ୍କା ଥିବ ନା ମୁଁ ତାକୁ କହୁଛି ଯେମିତି ହଉ ତୋତେ ଯିବା ପାଇଁ ପଡ଼ିବ ନା ନାଇଁ ତ ସିଏ ସେଇଟା ଖସି ଇଏ ହେଉଛି ସେଇ ଟାଇମ୍ରେ କ'ଣ ହେଲା? ଭୁଲିଗଲି ମନେ ପକେଇକି କହୁଛି ଠିକ୍ ସେଇ ଟାଇମ୍ରେ ମୋ ସାଙ୍ଗ ହଠାତ୍ କିନା ଏଣ୍ଟ୍ରି ମାର କିଏ ମାଇକେଲ ମୁଙ୍ଗୁଳି ଯାହାକୁ କୁହାଯାଏ ଗଡ଼ି ଆଣ୍ଡ ଚଡ଼ି କଥାବାର୍ତ୍ତା ହଉନ ନାରେ ବ୍ରେକଅପ୍ ହେଇଗଲା ସଲମାନ ଖାନ ପରିକା ଟୁକା ମିଳିଗଲା ସେଇଥିପାଇଁ ମତେ ସେ ଭୁଲିଗଲା ତାହେଲେ ତମ ବ୍ରେକଅପ୍ ବିଷୟରେ କାହାଣୀ ଟିକେ କୁହ ଆଉ ଆରେ କହୁ କେତେ ଷ୍ଟୋରି କହିଦେଲି ବ୍ରେକଅପ୍ ଷ୍ଟୋରିଟା ଥାଉ ନାଇଁ ପାଣି ଟିକେ କୁହ ଆଉ ପିଲାମାନେ ସବୁ ବସିଛନ୍ତି ଶୁଣିବା ପାଇଁ ଆଉ ହଉ ତେବେ ଶୁଣ ଆଉ କହୁଛି ଦିନେ ମୁଁ କ୍ରିକେଟ ଖେଳୁଥାଏ ହଠାତ୍ କିନା ସିଏ ମୋ ପାଖକୁ ଆଇଲା ମୋ ସାଙ୍ଗ ଗୋଟେ 6 ପିଟି ଦେଇଥିଲା ମୁଁ କହିଲି 6 ପିଟି ଦେ ହେଲା ସେଇ ଟାଇମ୍ରେ ସେ ସେଇ ରାସ୍ତାରେ ଯାଉଥିଲା କୋଉଠି ଗୋଟେ ଯାଉଥିଲା ମୁଁ ବି ଜାଣିନି ଷ୍ଟେସନାରୀ ଯେତେବେଳେ ମୋତେ ସେ ଖେଳିବାର ଦେଖିଲା ସାଇଁ କରି କ'ଣ ହେଲା ମୋ ପାଖକୁ ଆଇଲା ଗୋଟେ କ'ଣ ପାଟିଆ ମାରିଦେଲା କାହିଁ ମାରିଲା ଖୁସି ରହୁଛି ଆଉ ତାପରେ ମୋ ସାଙ୍ଗମାନେ ସବୁ ମୋତେ ଚାହିଁଛନ୍ତି ମୁଁ ତାକୁ ଗିଜେଡ଼ି ଦେଲି ମୁଁ ଆଉ ଗୋଟେ ଗାଲ ଦେଖିଲି ସେ ଆଉ ଗୋଟେ ଗାଲ ବି ଢାଏ ମୁଁ ଆଉ କ'ଣ କରିବି ମୁଁ ଆଉ ବୁଦ୍ଧି ଗାଲ କ'ଣ ଶସ୍ତା ଥିଲା ଦେଇକି ମୋ ସାଙ୍ଗକୁ ପିଟିଲି ଗୋଟେ ୱିକେଟ୍ ଖାଇଲି ୱିକେଟ୍ଟିକୁ ନେଇଯାଇଛି ମୁଁ କହିଲି ହେଇନି ମାର ମୋ ଧନ ମାର ସିଏ ମୋତେ ଆଉ ଜୋର ଗାଳି ଦେଲା ଏତେ ଜୋର ଗାଳି ଦେଲା ଯେ ଏଇଠି ବଥା ହେଲା ରେ ବହୁତ ଜୋର ବଥା କ'ଣ ହେଇନି ତ ବହୁତ ଗାଳି ଦେଲା ତ ଗାଳିଟା ତେବେ ଶୁଣ ଆଉ କିଛି କହିବା ଦରକାର ନାହିଁ ୟୁ ଆର୍ ଏ ଚିଟର ମୁଁ ତମ ମୁହଁ ଦେଖିବାକୁ ଚାହେଁନି ଧରି ଚାଲୁଥା ହାତ ଧରି ଚାଲୁଥା କିଛି କହିପାରିଲି କହିଲି ତୁ ଯା ମୁଁ ଆଉ କିଛି ତାକୁ କିଛି କହିପାରିଲି ମୁଁ ସେତେବେଳେ ଟୁପ୍ ଟୁପ୍ କ'ଣ କୁଆଡ଼େ କ'ଣ ଟୁପ୍ କିସଟା ହେଲା ମୁଁ ବି ଜାଣିନି ସେଇଟା ହେଲା ଆଉ ମୁଁ କିଛି ତାକୁ କହିଲିନି ଆଉ ମୁଁ କହିଲି ତୋ ବାଟ ଧର ଆଉ ମୋ ବାଟ ମୁଁ ଦେଖୁଛି ଆଉ ସେଇଠୁ ମୋ କାହାଣୀ ସରିଗଲା ଆଉ ମୁଁ ଆଉ ତାକୁ ଆଉ କିଛି କହିଲି ସେ ତା ବାଟ ମୁଁ ମୋ ବାଟ ମୋ କାହାଣୀ ସରିଗଲା ତମେ ତମର ଖେଳ ଆଉ ମୁଁ ଯାଉଛି ଘରକୁ ହଁ
ହଁ ହଁ ହଉ ମୁଁ ଆଗକୁ ହଉ ଯାଅ ପାଣ୍ଡିଆ ଭାଇ ଗଲେ ଜୁହାର ପାଣ୍ଡିଆ ଜୁହାର ପାଣ୍ଡିଆ ଜୁହାର ବାଇ ବାଇ। ଦେଖିଲା ଲାଗୁଛି। ତତେ ସବୁ ଲାଗୁଛୁ ନା ପାଣ୍ଡିଆନ ଭାଇ କେତେ ମନ ଦୁଃଖରେ ତାଙ୍କ କାହାଣୀଟା କହିଲେ ମୁଁ ତ ଗୋଟେ ମତେ ବି ସେଇ ରକମ ଲାଗୁଛି ଆଉ। ଏ ଯୋଉ ପାଣ୍ଡିଆ ନେଇ କହିଲେ କଥାଟା ମୋ ମନକୁ ଛୁଇଁଗଲା କଥାଟା ଜାଣିଛୁ ନା? ହଁ ହଁ ମତେ ବି ଛୁଇଁଗଲା ହଁ ମତେ ବି ଛୁଇଁଗଲା ଆଉ ପାଣ୍ଡିଆ ଭାଇ ଭଳିଆ ଲୋକ ନାହାନ୍ତି ଆମର। ଭାଇ ମାନେ ଆଉ କିଛି କରିବା ଆଉ ଥରେ ବିଚାର ଭାଇ ମାନେ ବସିଥିଲି ଆଉ ଟିକେ ଖେଳ ଦେଖିଲି ଆଉ ପକା ପକା ପାଣ୍ଡିଆନ ଭାଇ ଏଠି କଣ କରୁଥିଲା? ନାଇଁ ଆସିଥିଲା ଏଇଠି ଗୋଟେ ମାନେ କଣ କହିବି ଆଉ ଲଷ୍ଟରେ ବିଷୟରେ କହୁଥିଲେ ତାର ପୁଣି ଜିଏଫ୍ ଥିଲା ନା? ହଁ ପରା। ଆରେ ମୁଁ ତାର ସାନବେଳେ ମୁଁ ତ ଜାଣିନି କାହିଁ ତାର ଜିଏଫ୍ ଥିଲା ବୋଲି। ନା ଭାଇ ଥିଲା ତମକୁ ସେ ମିଛ କହିଦେଇଛି ବୋଧେ। ମିଛ କହିଦେଇଛି? ଆରେ ପାଣ୍ଡିଆନ ଭାଇ ମିଛ କହିଦେଲା। ମିଛ କଥା କହିଛି ନାମ ନିଅନ୍ତୁ ମିଛ କଥା କହିଛି। तो हेलो गाइस वीडियो केमती लागला वीडियो पाई लाइक कमेंट शेयर सब्सक्राइब करिया पाई जमा भूलिएनी देखो पूरा लाइट फाइट कांची की बनाऊे तुम पाई वीडियो को लाइक करियो समस्ते हेलो गाइस कह दियो टिके टाटा।